ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଷୟ ଆଜିର କ'ଣ ଅଛି ନା, ଯଦି ଆପଣଙ୍କ ଗୃହ ମଧ୍ୟରେ ସଦାବେଳେ ଶାରୀରିକ ଅସୁସ୍ଥତା ଲାଗି ରହୁଛି, କହିବାର କଥା କ'ଣ, ବିଭିନ୍ନ ଡାକ୍ତରଖାନା ଆପଣ ଯାଉଛନ୍ତି, ଦେହ ଭଲ ହେଉନାହିଁ, କିମ୍ବା ଯଦି ପରିବାରରେ 5 ଜଣ ବ୍ୟକ୍ତି ଅଛନ୍ତି, ଆଜି ଜଣଙ୍କର ଶରୀର ଅସୁସ୍ଥ ହେଲା ବେଳକୁ ସିଏ ଯଦି ଔଷଧ ଖାଇ ଭଲ ହେଉଛି, ତା ପରଦିନ ଆଉ ଜଣେ ଅସୁସ୍ଥ ଭିତରେ ପଡୁଛି ବା ରୋଗ ତାକୁ ଗ୍ରାସ କରୁଛି। ସିଏ ଯେତେବେଳେ ଭଲ ହେଉଛି, ତାପରେ ଆଉ ଜଣଙ୍କର ଦେହ ଖରାପ ହେଉଛି। ତ ଏହି ପ୍ରକାର ଯଦି ବାରମ୍ବାର ଆପଣଙ୍କର ଗୃହରେ ରୋଗ ଲାଗି ରହୁଛି, ସେଇ ରୋଗକୁ କେମିତି ଆପଣ ଭଲ କରିବେ? ବଡ଼ ବଡ଼ ଡାକ୍ତରଖାନା ଆପଣ ଯାଉଛନ୍ତି, ସେଥିରେ ମଧ୍ୟ ଆପଣ କିଛି ଲାଭବାନ ହେଉନାହାନ୍ତି। ପ୍ରଥମ କଥା କ'ଣ ହୁଏ, ଗୋଟେ ସମୟ ମଣିଷର ଥାଏ, ଯେଉଁ ସମୟରେ ଆପଣ ଦୁବ ଘାସଟିଏ ଯଦି ଔଷଧ ରୂପରେ ବ୍ୟବହାର କରିବେ, ତାହା ଆପଣଙ୍କୁ ଭଲ କରିଦେବ। ଏମିତି ଗୋଟେ ସମୟ ଆସେ, ଯେଉଁ ସମୟରେ ଆପଣ ଅନେକ ପ୍ରତିକାର କରିବା ପରେ ମଧ୍ୟ, ଅନେକ ଔଷଧ ସେବନ କରିବା ପରେ ମଧ୍ୟ ତାହା ଆପଣଙ୍କୁ ଲାଭବାନ କରାଇନଥାଏ ବା ଆପଣ ଆରୋଗ୍ୟ ହୋଇନଥାନ୍ତି। ତ ଇଏ ଗୋଟେ ସମୟର କଥା। ଆଜି ମୁଁ ଯେଉଁ କଥା କହୁଛି, ଗୋଟେ ଛୋଟ ମନ୍ତ୍ରର ପ୍ରୟୋଗ ମୁଁ ଆପଣମାନଙ୍କୁ କହିବି, କେମିତି ସେଇ ମନ୍ତ୍ରଟି ପ୍ରୟୋଗ କରିବେ। ବହୁତ ବିଜ୍ଞ ବ୍ୟକ୍ତି, ବହୁତ ଜ୍ଞାନୀ ଲୋକ ଏହି ମନ୍ତ୍ରକୁ ଜାଣିଛନ୍ତି, କିନ୍ତୁ ହୁଏତ କିଛି ବ୍ୟକ୍ତି ତାହାର ପ୍ରୟୋଗ ଜାଣିଥିବେ ବା କିଛି ବ୍ୟକ୍ତି ତାହା ଜାଣିନାହାନ୍ତି। ମନ୍ତ୍ର ଗୋଟେ ଏ ପ୍ରକାର ଜିନିଷ, ଯାହାକୁ ଆପଣମାନେ ପ୍ରୟୋଗ କରି ବହୁତ ଲାଭବାନ ହେଇପାରିବେ, କିନ୍ତୁ ତା ଉପରେ ବିଶ୍ୱାସ ଦରକାର ଏବଂ ତାର ପ୍ରୟୋଗର ଯେଉଁ ମାଧ୍ୟମ, ତାହା ଉଚିତ ହେବା ଦରକାର। ଯଦି ପ୍ରୟୋଗର ମାଧ୍ୟମ ଠିକ ଅଛି, ଯଦି ଆପଣଙ୍କର ମନ୍ତ୍ର ଉପରେ ବିଶ୍ୱାସ ଅଛି, ତେବେ ସେ ମନ୍ତ୍ର ଗୁଡ଼ିକ ଆପଣଙ୍କ କାର୍ଯ୍ୟରେ ଲାଗିବ ହିଁ ଲାଗିବ। ତ ତେବେ ଆମେ ଜାଣିବା ପୂର୍ବରୁ, ଏଇ ମନ୍ତ୍ର ବିଷୟରେ କେମିତି ପ୍ରୟୋଗ କରିବା ପୂର୍ବରୁ, ଆପଣମାନେ ମୋ ଏ ଚ୍ୟାନେଲଟିକୁ ଯଦି ଭଲ ପାଉଛନ୍ତି, ଯଦି ଆପଣମାନଙ୍କର ଭଲ ପାଇବା ଏ ଚ୍ୟାନେଲ ପ୍ରତି ଅଛି, ତେବେ ମୋର ୟୁଟ୍ୟୁବ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ଟି ଦବାନ୍ତୁ, ଯାହାଦ୍ୱାରା ମୁଁ ତିଆରି କରୁଥିବା ଭିଡ଼ିଓ ଗୁଡ଼ିକ ବା ମୋ ଦ୍ୱାରା ପ୍ରସ୍ତୁତ ହେଉଥିବା ବିଷୟବସ୍ତୁ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଶେଷରେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଏହି ଭିଡ଼ିଓ ଦ୍ୱାରା ଆପଣ ଯେତିକି ଉପକୃତ ହେଉଛନ୍ତି, ଯଦି ଆପଣ ତାହାକୁ ସେୟାର କରୁଛନ୍ତି, ଅନ୍ୟ ବ୍ୟକ୍ତି ଜଣେ ମଧ୍ୟ ଆପଣଙ୍କଠୁ ଅଧିକ ଉପକୃତ ହେବ। ତେଣୁ ଭିଡ଼ିଓ ଗୁଡ଼ିକ ସେୟାର କରିବା ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ତ ତେବେ ଆସନ୍ତୁ ଜାଣିବା କେମିତି କ'ଣ ପ୍ରୟୋଗ କରିବେ। ଯେକୌଣସି ଶନିବାର ଦିନ, ଯେକୌଣସି ଶନିବାର ଦିନ ଆପଣ 11 ଗୋଟି ନିଖୁଣ ଅଶ୍ୱତ୍ଥ ପତ୍ର ଆଣନ୍ତୁ। 11ଟି ଅଶ୍ୱତ୍ଥ ପତ୍ର, ଯାହାକୁ ଅସ୍ତ ଗଛ ମଧ୍ୟ କୁହାଯାଏ। ଗ୍ରାମାଞ୍ଚଳରେ ତାହାକୁ ଅସ୍ତ ଗଛ ବୋଲି କୁହନ୍ତି। ଗୋଟେ ବର ଗଛ, ଗୋଟେ ଅଶ୍ୱତ୍ଥ ଗଛ। ତ 11 ଗୋଟି ଅଶ୍ୱତ୍ଥ ପତ୍ର ଆପଣ ଯେକୌଣସି ଗୋଟେ ଶନିବାର ଦିନ ଆଣିବେ। ପତ୍ର ଗୁଡ଼ିକ ଦେଖିବେ ନିଖୁଣ ହେଇଥିବ, କଣା ହେଇନଥିବ, ଫଟା ହେଇନଥିବ, ଚିରା ହେଇନଥିବ। ତ ନିଖୁଣ ଭାବରେ 11 ଗୋଟି ଅଶ୍ୱତ୍ଥ ପତ୍ର ଆଣିବେ। ପ୍ରଥମତଃ ଆଣିବା ପୂର୍ବରୁ ଆପଣ ସ୍ନାନ ଶୌଚାଦି କର୍ମ ସାରିବେ। ଶୁଦ୍ଧପୂତ ବସ୍ତ୍ରରେ ଆପଣ ଯାଇ 11 ଗୋଟି ନିଖୁଣ ଅଶ୍ୱତ୍ଥ ପତ୍ର ଆଣନ୍ତୁ। କିଛି ଚନ୍ଦନ ପେଡ଼ିରେ ଚନ୍ଦନ ଘୋରି ଦିଅନ୍ତୁ। ସେହି ଚନ୍ଦନ ମାଧ୍ୟମରେ କ'ଣ କରିବେ, ମୁଁ ଯେଉଁ ମନ୍ତ୍ରଟି ଆପଣଙ୍କୁ କହୁଛି, ସେ ମନ୍ତ୍ରଟି ମଧ୍ୟ ମୁଁ ସ୍କ୍ରିନରେ ଲେଖିଦେଇଛି। ସେହି ମନ୍ତ୍ରଟିକୁ ଆପଣ ସେ 11 ଗୋଟି ଅଶ୍ୱତ୍ଥ ପତ୍ର ଉପରେ ଲେଖିବେ। ଲେଖି ସାରିବା ପରେ କ'ଣ କରିବେ, ଗୋଟେ ନାଲି କପଡ଼ା ଉପରେ, ଗୋଟେ ନାଲି କପଡ଼ା ଉପରେ ସେ 11 ଗୋଟି ଅଶ୍ୱତ୍ଥ ପତ୍ରକୁ ବାନ୍ଧି ଦିଅନ୍ତୁ। ଘରର ଭିତର ପଟେ ଯେଉଁ ବନ୍ଧ ଅଛି, ସେଇ ବନ୍ଧର ଉପରେ ତାହାକୁ ଆପଣ ଟଙ୍ଗାଇ ଦିଅନ୍ତୁ। ଦେଖିବେ, ଯେଉଁ ରୋଗ ଗୁଡ଼ିକ ଆପଣଙ୍କ ଘରେ ଉପଦ୍ରବ ସୃଷ୍ଟି କରୁଛନ୍ତି ବା ଯଥାଶୀଘ୍ର ଆପଣ ଶରୀର ଆରୋଗ୍ୟ ଲାଭ କରୁନାହାନ୍ତି, ଏହି ପ୍ରୟୋଗଟି କରିବା ପରେ ନିଶ୍ଚିତ ଭାବରେ ଆପଣ ଆରୋଗ୍ୟ ଲାଭ କରିବେ। ତ ମନ୍ତ୍ରଟି କ'ଣ? ବହୁତ ପ୍ରଭାବଶାଳୀ ମନ୍ତ୍ର। ଟିକିଏ କଷ୍ଟ ହବ ଆପଣଙ୍କୁ ଉଚ୍ଚାରଣ କରିବା ପାଇଁ। ତ ଆପଣଙ୍କର ଉଚ୍ଚାରଣର ଆବଶ୍ୟକତା ନାହିଁ। ସ୍କ୍ରିନରେ ମନ୍ତ୍ର ଦିଆଯାଇଛି। ମନ୍ତ୍ରଟିକୁ ଆପଣ ଗୋଟେ କାଗଜ ପେନରେ ଲେଖି ରଖନ୍ତୁ। ଯାହା ଲେଖା ହେଇଛି, ତାହାକୁ ଆପଣ ଅଶ୍ୱତ୍ଥ ପତ୍ର ଉପରେ ଲେଖିବେ। ତେଣୁ ଆପଣଙ୍କର ଉଚ୍ଚାରଣର କିଛି ଆବଶ୍ୟକତା ନାହିଁ। ମୁଁ ଖାଲି ଆପଣଙ୍କୁ ଗୋଟେ ଥର ଉଚ୍ଚାରଣ କରି କହିଦଉଛି କ'ଣ। ଓମ୍ ହ୍ରିଂ ବଟୁକାୟ ଆପଦ୍ଧାରଣାୟ କୁରୁ କୁରୁ ବଟୁକାୟ ହ୍ରିଂ ଓମ୍। ଆଉ ଥରେ ଦେଖନ୍ତୁ, ମନ୍ତ୍ରଟି କହୁଛି, ଓମ୍ ହ୍ରିଂ ବଟୁକାୟ ଆପଦ ଉଦ୍ଧାରଣାୟ କୁରୁ କୁରୁ ବଟୁକାୟ ହ୍ରିଂ ଓମ୍। ତ ଏଇ ଯୋଉ ମନ୍ତ୍ରଟି ଲେଖା ହେଇଛି, ଆପଣଙ୍କୁ ଉଚ୍ଚାରଣ କରିବାର ଆବଶ୍ୟକତା କିଛି ନାହିଁ। ଏହି ମନ୍ତ୍ରଟିକୁ ଚନ୍ଦନ ଦ୍ୱାରା ଆପଣ ଅଶ୍ୱତ୍ଥ ପତ୍ର ଉପରେ ଲେଖନ୍ତୁ। ଲେଖିକି ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ସେ ବନ୍ଧାଟିକୁ ନେଇ ଘରର ଭିତର ପଟ ଯୋଉ ବନ୍ଧ ଅଛି, ବନ୍ଧ ଉପରେ ତାହାକୁ ଟଙ୍ଗାଇ ଦିଅନ୍ତୁ। ଶୀଘ୍ରାତି ଶୀଘ୍ର ଆପଣ ଦେଖିବେ, ଯେତିକି ଆପଣ କଷ୍ଟ ପାଉଥିଲେ, ନିଶ୍ଚିତ ଭାବରେ ଉପଶମ ଲାଭ କରିବେ। ତ ଇଏ ଥିଲା ଆଜିର ବିଷୟବସ୍ତୁ। ପ୍ରୟୋଗ କରନ୍ତୁ। ପ୍ରୟୋଗ କରିବା ପରେ କ'ଣ ଆପଣ ରେଜଲ୍ଟ ପାଇଲେ ବା କ'ଣ ଆପଣ ଫଳାଫଳ ପାଇଲେ, ତାହା ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ମୋ ଦ୍ୱାରା ଆପଣଙ୍କର ଜାତକ ବିଚାର କରାଇବାର ଥାଏ କିମ୍ବା ଆପଣ ଧରନ୍ତୁ ବାହାରେ କୌଣସି ସ୍ଥାନ ରହୁଛନ୍ତି, ଆପଣଙ୍କର ଗୋଟେ ଜାତକ ତିଆରି କରିବା ପାଇଁ ଇଚ୍ଛା ଅଛି, ତ କିଛି ଡାଟା ଆପଣଙ୍କୁ ଦେବାକୁ ପଡ଼ିବ। ଯେମିତିକି ପିଲାର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ, ବାପାଙ୍କ ନାଁ, ମାଙ୍କ ନାଁ, ନିଜସ୍ୱ ଘର କେଉଁଠି, କେଉଁ ଜାଗାରେ ପିଲା ଜନ୍ମ ହେଇଥିଲା, ତ ଏ ପ୍ରକାର କିଛି ଡାଟା, କିଛି ତଥ୍ୟ ମୋତେ ହ୍ୱାଟ୍ସଆପରେ ପଠାଇ ପାରିବେ ଏବଂ ଆପଣଙ୍କର କରିୟର ସାହାଯ୍ୟରେ ବା ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘରେ ଯାଇ ଜାତକ ପହଞ୍ଚି ପାରିବ। ଆସିବାର ଆବଶ୍ୟକତା ନାହିଁ। ଘରେ ବସି ଆପଣ ଜାତକ ମଗାଇ ପାରିବେ, ଜାତକ ତିଆରି କରିପାରିବେ। ତ ବାସ୍ତୁ ବିଚାର କରିବାର ଥାଏ କିମ୍ବା କୌଣସି ଗ୍ରହ ରତ୍ନ ଆପଣ ଯଦି ବାହାରୁ କିଣୁଛନ୍ତି ବା ଯଦି ଆପଣ ସେଇ ରତ୍ନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହା ଅରିଜିନାଲ କି ନାହିଁ, କୋଉଠି ଆପଣ ଟେଷ୍ଟ କରିବେ, କେମିତି ଜାଣିବେ, ସେଥିପାଇଁ ଆପଣ ଯୋଗାଯୋଗ କରିପାରିବେ। ଯେକୌଣସି ପ୍ରକାର ଅସୁବିଧା ଆପଣ ଜୀବନରେ ଆସୁଛି, ବ୍ୟବସାୟ ବୃଦ୍ଧି ହେଉନାହିଁ କିମ୍ବା ଆପଣଙ୍କର ଘରେ କୌଣସି ପ୍ରକାର ବାସ୍ତୁ ସମସ୍ୟାର ସମାଧାନ ରହୁଛି ବା ବାସ୍ତୁର ସମସ୍ୟା ରହୁଛି ବା ଆପଣଙ୍କ ଘରେ ସଦାବେଳେ ଅଶାନ୍ତି ଲାଗି ରହୁଛି, ସବୁବେଳେ କାହାରି କାହାରି ନା କାହାରି ଭିତରେ ମନାନ୍ତର ସୃଷ୍ଟି ହେଉଛି, ବାହ୍ୟ ଶତ୍ରୁ ବୃଦ୍ଧି ହେଉଛନ୍ତି, ତ ଏହି ପ୍ରକାର ବିଭିନ୍ନ ସମସ୍ୟା, ଯେଉଁ ସମସ୍ୟା ଗୁଡ଼ିକ ମୋ ଦ୍ୱାରା ସମାଧାନ ହେଇପାରିବ, ଆପଣ ମୋତେ ପ୍ରଥମେ ଯୋଗାଯୋଗ କରନ୍ତୁ। ଯଦି ମୁଁ ଜାଣିଲି କି ମୋ ଦ୍ୱାରା ଏହି ସମସ୍ୟାର କିଛି ସମାଧାନ ହେଇପାରିବ, ତେବେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ତ ଶେଷରେ ଭିଡ଼ିଓଟିକୁ ଆଉ ଥରେ କହୁଛି, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ